ନମସ୍କାର, କିରନ୍ସ କିଚେନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କିରଣ। ଚାଲନ୍ତୁ, ଆଜି ଆମେ ବନେଇବା ମୂଳା ଶାଗ ତରକାରୀ। ମୁଁ ଆମ ବାଡ଼ିରେ କିଛି ମୂଳା ଗଛ ଲଗେଇଥିଲି। ଦେଖିପାରୁଥିବେ, ଏଇସବୁ ହେଉଛି ମୂଳା ଗଛ। ମୁଁ ଏଇଠୁକୁ ଆସିଛି କିଛି ମୂଳା ନେବା ପାଇଁ। ଏଇଠୁ ମୁଁ ଗୋଟେ ମୂଳା ଉପାଡ଼ିଛି। ଦେଖନ୍ତୁ, ଏଇଭଳି ଭାବରେ ମୋର ଯେତିକି ଆବଶ୍ୟକ ଥିଲା, ମୁଁ ସେତିକି ମୂଳା ନେଇ ଆସିଲି। ତାପରେ ମୁଁ ମୂଳାରୁ ମୂଳା ଶାଗକୁ ବାହାର କରି ନେଉଛି। ଦେଖନ୍ତୁ, ଏବେ ଏଇ ମୂଳା ଶାଗରୁ ତାର ଶିରାକୁ କାଢ଼ିକିନି ତାକୁ ଭଲ ଭାବେ ବାଛିକିନି ରଖିଦେବା। ମୂଳା ଶାଗ ତରକାରୀ ପାଇଁ ଏଠି ମୁଁ ନେଇଛି କିଛି ଆଳୁ, କିଛି ସାରୁ, 2ଟା ବାଇଗଣ ଆଉ 2ଟା ବିଲାତି ଆଉ କିଛି ମସୁର ଯାଇ ମଧ୍ୟ ନେଇଛି। ମସଲା ପାଇଁ ଏଠି ମୁଁ ନେଇଛି କିଛି ସୋରିଷ, କିଛି ଜିରା, କିଛି ରସୁଣ ଆଉ କିଛି ପିଆଜ, 2ଟି ଲଙ୍କା। ଏବେ ମୁଁ ଏହାକୁ ଭଲ ଭାବେ ବାଟି ନେଉଛି। ଦେଖନ୍ତୁ, ଏବେ ଆମର ବେସର ରେଡ଼ି ହେଇଗଲା। ଏବେ କଡ଼େଇରେ ଅଳ୍ପ ତେଲ ଦେଇକି କାଟି ରଖିଥିବା ଆଳୁ ଓ ସାରୁକୁ ପକାଇ 3ରୁ 4 ମିନିଟ୍ ଯାଏଁ ଭାଜିବା। ଏବେ ମୁଁ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ଓ ରାଗ ହିସାବରେ ଲଙ୍କା ଗୁଣ୍ଡ ପକାଇଛି। ଆପଣ ଯେତିକି ରାଗ ଖାଇବେ, ସେତିକି ପକାଇବେ। ତାପରେ ଆମେ ବେସରକୁ ଦେଇଦେବା। ଗ୍ୟାସକୁ ଲୋ ଫ୍ଲେମ୍ କରି 3ରୁ 4 ମିନିଟ୍ ଯାଏଁ ଏହି ମସଲାକୁ କଷିବା। ଦେଖନ୍ତୁ, ଏବେ ମସଲାଟି ଆମର ଭଲ ଭାବେ ଏଠି କଷି ହେଇଗଲାଣି। ତରକାରୀ ପାଇଁ ଏବେ ଆମେ ଏଠି ପାଣି ଦେଇଦେବା। ପାଣି ଟିକେ କମ୍ ହେଇଯାଇଥିଲା, ସେଥିଲାଗି ମୁଁ ଆଉ ଟିକେ ପାଣି ଦେଇଦେଉଛି। ଏବେ ମୁଁ ଏଠି ତରକାରୀଟିକୁ ଘୋଡ଼େଇ ଦେଉଛି, କାହିଁକିନା ସେ ଜଲ୍ଦି ଫୁଟିବ ଆଉ ସିଝିବ ମଧ୍ୟ। ତାପରେ ଦେଖନ୍ତୁ, ତରକାରୀଟି ଆମର ଏଠି ଭଲ ଭାବେ ଫୁଟିଗଲାଣି। କିଛି ବାଇଗଣ ମୁଁ କାଟିକି ରଖିଥିଲି, ଏବେ ତାକୁ ପକାଇ ଦେଉଛି। ଏବେ ଆମେ ମସୁର ଜାଇକୁ ପକାଇଦେବା। ଆପଣ ଚାହିଁଲେ ମୁଗ ଜାଇ ମଧ୍ୟ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇକି ବାଇଗଣକୁ ସିଝିବା ପାଇଁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଏବେ ଦେଖନ୍ତୁ, ବାଇଗଣଟି ଆମର ଭଲ ଭାବେ ସିଝିଗଲାଣି। ତାପରେ ଆମେ ଗୋଟେ ଜାଗାରେ ଏଇ ତରକାରୀକୁ କାଢ଼ି ନେବା। ସେଇ ମୂଳା ଶାଗକୁ ଏଠି ମୁଁ କାଟିକି ଭଲ ଭାବେ ଧୋଇକି ରଖିଛି। ଏବେ କଡ଼େଇ ବସିକି ଟିକେ ତେଲ ଦେଇଦେବା। ତାପରେ କିଛି ଫୁଟଣ ପକାଇବା। ଫୁଟଣ ଏଠି ଭଲ ଭାବେ ଫୁଟିଗଲା ପରେ କିଛି ପିଆଜକୁ ପକାଇବା। ପିଆଜ ଟିକେ ଜାରି ହେଲା ପରେ ଗୋଟେ ବିଲାତିକୁ କାଟିକି ପକାଇଦେବା। ତାପରେ ଆମେ ରଖିଥିବା ଏଇ ମୂଳା ଶାଗକୁ ପକାଇଦେବା। ଏବେ ଆମେ ୟାକୁ 1ରୁ 2 ମିନିଟ୍ ଯାଏଁ ଭାଜି ନେବା। ତାପରେ ରଖିଥିବା ତରକାରୀକୁ ଦେଇଦେବା। ଏଇ ମୂଳା ଶାଗଟି ଟିକେ ସିଝିବ, ସେଥିଲାଗି ୟାକୁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। 5 ମିନିଟ୍ ତ ହେଇସାରିଛି। ଏବେ ଦେଖନ୍ତୁ, ତରକାରୀଟି ବି ମଧ୍ୟ ଆମର ଫୁଟିଗଲାଣି ଆଉ ଶାଗ ବି ମଧ୍ୟ ସିଝି ଯାଇଛି। ତାହେଲେ ଏବେ ଆମର ପ୍ରସ୍ତୁତ ହେଇଯାଇଛି ମୂଳା ଶାଗରେ ତିଆରି ତରକାରୀ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।